ଆଜି ଷ୍ଟୁଡେଣ୍ଟ ସୋସାଇଟି ପକ୍ଷରୁ କରୋନାରେ ମୃତ୍ୟୁବରଣ କରିଥିବା ପଲସରା ବ୍ଲକ ମଧୁପଲ୍ଲୀ ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ଘରେ ଯୁବକମାନେ ପହଞ୍ଚି ଅସହାୟ ପରିବାରକୁ ସମବେଦନା ଜଣାଇବା ସହ ଚାରି ପିଲାଙ୍କ ପାଇଁ କିଛି ପଢ଼ା ଉପକରଣ ଯୋଗାଇ ଦେଇଛନ୍ତି। ସେହିପରି ଆର୍କଭିଲ୍ ଆସୋସିଏସନ୍ ଭୁବନେଶ୍ୱର ସଂଘ ପକ୍ଷରୁ ବିଶ୍ୱ ନାୟକ ପରିବାରଙ୍କ ଘରେ ପହଞ୍ଚି ପିଲାମାନଙ୍କୁ ଖାଦ୍ୟ ଯୋଗାଇ ଦେବା ସହ ପରିବାର ପାଇଁ ବର୍ଷେ ପାଇଁ ରାସନ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି କହିଥିଲେ। ତାହା ସହିତ ଅସହାୟ ଗରିବ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।